ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, ମହାପଞ୍ଚୁକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କରନ୍ତୁ ନାହିଁ ଏହି ପାଞ୍ଚଟି କାମ। ପଞ୍ଚୁକ 5 ଦିନ ବହୁତ ପବିତ୍ର ମନାଯାଇଥାଏ। ଏହି ସମୟରେ ଲୋକମାନେ ଧାର୍ମିକ କାର୍ଯ୍ୟ କରିଥାନ୍ତି। ଏହି ଦିନ ଆମେମାନେ ପୂଜାପୂଜି ଏବଂ ଦାନ ଧର୍ମ ଉପରେ ବିଶେଷ ଧ୍ୟାନ ଦେଇଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ପୂଜା ପାଠ କଲେ ଶୁଭ ଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଆମେ ଯଦି କିଛି ଅଶୁଭ କାମ କରିଦେଉଛେ, ତେବେ ଆମର ସବୁ ଧର୍ମ ଓ କର୍ମର ଫଳ ଅଶୁଭ ହୋଇଥାଏ, ଯାହା ଫଳରେ ଆମେ ସାରା ଜୀବନ ଦୁଃଖ, କଷ୍ଟ, ଅଭାବ, ଅନଟନରେ ବଞ୍ଚିଥାଉ। ତେବେ ଆସନ୍ତୁ ଜାଣିବା କଣ ସେହି କାମ ଯାହାକୁ ଏହି ପଞ୍ଚୁକ ସମୟରେ କରିବା ଅନୁଚିତ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ଏହି 5 ଦିନ ଭିତରେ ଆପଣ କୌଣସି କାର୍ଯ୍ୟ ପାଇଁ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। କାରଣ ଦକ୍ଷିଣ ଦିଗ ହେଉଛି ଯମରାଜଙ୍କ ଦିଗ। ଏହି ଦିଗକୁ ଯାତ୍ରା କଲେ କିଛି ଅଶୁଭ ଫଳ ମିଳିଥାଏ। ନମ୍ବର 2, ସକାଳେ ଡେରିରେ ଉଠିବା ଅନୁଚିତ ହୋଇଥାଏ ଏହି ସମୟରେ। ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ ହୋଇଥାଏ। ଯେଉଁ ଲୋକମାନେ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଶୋଇଥାନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିନଥାଏ। ନମ୍ବର 3, ଆପଣ ଯଦି କୌଣସି ମନ୍ତ୍ର ବା ଜପ କରୁଥାନ୍ତି, ତେବେ ଏହି 5 ଦିନ ଖଟ ଉପରେ ବସି କୌଣସି ଜପ କରନ୍ତୁ ନାହିଁ। ନମ୍ବର 4, ପଞ୍ଚୁକ 5 ଦିନ ଆପଣ କେବେ ବି କ୍ରୋଧ ବା କାହାରିକୁ କଟୁ କଥା କୁହନ୍ତୁ ନାହିଁ। ଯଦି ଆପଣ ଏପରି କରୁଥାନ୍ତି, ତେବେ ଏବେ ହିଁ ଏଭଳି କରିବା ବନ୍ଦ କରି ଦିଅନ୍ତୁ। ନମ୍ବର 5, ଏହି ପଞ୍ଚୁକ 5 ଦିନରେ ପିଆଜ, ରସୁଣ, ଆମିଷ ଏବଂ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ତା ସହିତ ଘରକୁ ସଫାସୁତୁରା ଏବଂ ପରିଷ୍କାର ରଖନ୍ତୁ। ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି ବା ତାଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ "ଜୟ ମା ଲକ୍ଷ୍ମୀ" ଅବଶ୍ୟ ଲେଖନ୍ତୁ। ମାତାଙ୍କ କୃପା ହେଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ।